ରାଜଧାନୀରେ ପହଞ୍ଚିଲା ମାମୁ ଭଣଜା ଭାଇ ବିବାଦ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଲେ ସ୍ଥାନୀୟ ଅଞ୍ଚଳର ଚାଷୀ, ଆଉ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଦାବି କରିଛନ୍ତି ଚାଷୀମାନେ। ଚାଷୀମାନଙ୍କର ଅଭିଯୋଗ ରହିଛି ଘାଇ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ, ଚିକା କାମ କରିବା ପାଇଁ ଘାଇ କରାଯାଇଛି, ଘାଇ ମନୁଷ୍ୟକୃତ ବୋଲି ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେବେ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି। ଘାଇ ହେବାର ଦୀର୍ଘଦିନ ପରେ ମଧ୍ୟ ଘାଇ ମରାମତି ହୋଇପାରିଲା ନାହିଁ। ସେପଟେ ଏହି ପ୍ରସଙ୍ଗକୁ ବିଧାନସଭାରେ ପ୍ରସଙ୍ଗ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଜଳସମ୍ପଦ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କ'ଣ ପାଇଁ ଏପରି ଏକ ମନୁଷ୍ୟକୃତ ଘାଇ ହୋଇଥିବା ସ୍ଥଳେ ମନ୍ତ୍ରୀ ସେହି ଅଞ୍ଚଳ ପରିଦର୍ଶନ କରେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଆଉ ଯାଜପୁର ଜିଲ୍ଲାରେ ହୋଇଥିବା ସମସ୍ତ ଘାଇ ଘଟଣାର ସିବିଆଇ ତଦନ୍ତ କଲେ ସମସ୍ତ ଘଟଣା ଲୋକଲୋଚନକୁ ଆସିବ ବୋଲି କହିଛି କଂଗ୍ରେସ। ତ ନିଜେ ସଚକ୍ରିୟ ଦେଖିବାକୁ ଯାଇଥିଲେ ମାମୁ ଭଣଜା ଘାଇ ଏନ୍ଏସ୍ ଠାରୁ ମଧ୍ୟ ଆହୁରି ପ୍ରଶସ୍ତ, ତାହେଲେ ମିନିମମ୍ ବି ଭାବୁଛି 50 ଫୁଟ ବେସର ଜାଗାଟା ଉପରେ ମିନିମମ୍ 35 ଫୁଟର ପିଚୁ କଂକ୍ରିଟ ପିଚୁ କପୋଳ କଳ୍ପିତ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କର ମାମୁ ଭଣଜା ଯେଉଁମାନେ ଯାଇକି ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେଉଁ ଜାଗାରେ ବି ଉପସ୍ଥାପନ କରିବାକୁ ପଡ଼ିବ ଆମେ କରିବୁ। ସେଇ ଯେଇ ଯେ ରହିଛନ୍ତି 19 ବର୍ଷ ରହିଲାଣି, ସେଇ ଯେଉଁ ଘାଇ ହେଇଛି ସେ କରିଥିଲେ, ଫେର ଘାଇ କରିଛନ୍ତି ସେଇ କରିବେ, ପଇସା ନେବେ। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। ଏ ଭିଜିଲାନ୍ସ ନୁହଁ, ଗୋଟେ CBI ତଦନ୍ତ ହଉ ଯାଜପୁର ଜିଲ୍ଲାରେ କେତେଟା ଘାଇ ହେଇଛି, କେମିତି ଭାଙ୍ଗିଛି। ବିବାଦୀୟ ବୁଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇ ଡିନାମାଇଟ ଲଗାଇ ବନ୍ଧକୁ ଉଡ଼ାଇଥିବାର ହୋଇଥିଲା ସାଂଘାତିକ ଅଭିଯୋଗ। ଆଉ ବିବାଦକୁ ଆସିଥିଲେ ବିଧାୟକ ଭଣଜା ପ୍ରଣବ ବଳବନ୍ତରାୟ ଓ ଜେଇ ମାମୁ ନରେନ ଓରଫ ବାଦଲ ଜେନା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀଙ୍କ ସମେତ ଚାଷୀ ସଂଗଠନ। ସେପଟେ ଘାଇ ହେବାର ମାସେ ବିତିବାକୁ ବସିଥିବା ବେଳେ ଚାଷୀମାନଙ୍କୁ ମିଳିନି କ୍ଷତିପୂରଣ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମାମୁ ଭଣଜା ଘାଇ ବହୁ ଚର୍ଚ୍ଚିତ ରମାପୁର ବୃଦ୍ଧଲିଙ୍ଗ ଘାଇ ଯାହାକି ମନୁଷ୍ୟକୃତ, ଏ କଥାକୁ ଯାଜପୁର ଜିଲ୍ଲାପାଳ ମଧ୍ୟ ମାନିଛନ୍ତି ହେଉଛି ମାନେ ମନୁଷ୍ୟକୃତ ଘାଇ। ବିଭିନ୍ନ ଦଳର ନେତା ନେତୃମଣ୍ଡଳୀ ମଧ୍ୟ ଯାଇ ଦେଖିଛନ୍ତି ଘାଇର ଅବସ୍ଥା ଯାହା, ସେଠି 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇକି ବନ୍ଧ 1 ବର୍ଷ ହେଲା ତିଆରି ହୋଇଥିଲା। ଆସନ୍ତୁ ଆମ କଥା କେହି ବୁଝିବାକୁ ନାହାନ୍ତି, କିମ୍ବା ସେଇପାଇଁ ଆମେ ଆଜି ବାଧ୍ୟ ହୋଇ ବିଧାନସଭା ଚାଲିବ, ବିଧାନସଭା ଚାଲିବା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ହାବୁଡ଼ି ଭେଟିକି ଆମ ବାବଦେ ଜଣାଇବା ପାଇଁ ଅନୁରୋଧ କରୁଛୁ। ମୋର ଜମି ସେ ଘାଇ ମୁଣ୍ଡରେ ଅଛି, ମାଣେ ଜମି, ସେ ମାଣେ ଜମି ଉପରେ ପଥର ବାଲି ଆଉ ଗାଡ଼ିଆ ମଧ୍ୟ ହେଇଯାଇଛି, ଆଉ ଜମି ମୋର ନାହିଁ, ସେଥିରେ ଚଳିବା ପାଇଁ ବର୍ଷ ଭରି ଆମେ ଚଳଉ ସେ ଜମିରେ, ବର୍ତ୍ତମାନ ଚଳିବା ଅସମ୍ଭବ ହେଇଯାଇଛି। ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସମସ୍ତେ ସ୍ୱୀକାର କଲେ ଘାଇ ମନୁଷ୍ୟକୃତ ବୋଲି। ଏନେଇ ଇରିଗେସନ ବିଭାଗ ପକ୍ଷରୁ ମଧ୍ୟ ଥାନାରେ ଦାୟର ହେଲା ଏତଲା। ହେଲେ ପ୍ରଶାସନ ଏପରି ତଦନ୍ତ କରୁଛି ଯେ ଘଟଣା ପଛର ରହସ୍ୟ ଖୋଲିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।